ଆଜି ଆମ ଘରେ ରଜ ସ୍ପେଶିଆଲ ମାଟିହାଣ୍ଡି ମଟନ୍ ହେଇଥିଲା। ସେଥିପାଇଁ ସକାଳୁ ସକାଳୁ ବାପା କେଉଁଝରିଆ ଦେଶୀ ଖାସି ମାଂସ ଟିକେ ନେଇ ଆସିଥିଲେ। ସେଥିରେ କଞ୍ଚା ସୋରିଷ ତେଲ, ଭଜା ପିଆଜ, ଦହି ଅଳ୍ପ ଟିକେ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରି ଦିଆଗଲା, ଯେମିତିକି ସେସବୁ ମାଂସରେ ଭଲ ଭାବରେ ମିଶିଯିବ। ଆଉ ତାକୁ ଟିକେ ସମୟ ରଖିଦେଇଥିଲୁ ମ୍ୟାରିନେଟ୍ କରିକି। ସେପଟେ ମୁଁ ଚୁଲିରେ ମାଟି ହାଣ୍ଡିଟିକୁ ବସାଇ ଦେଇଥିଲି। ହାଣ୍ଡିଟି ଗରମ ହେଇଗଲା ପରେ ସେଥିରେ ମାଂସର ପରିମାଣ ହିସାବରେ ସୋରିଷ ତେଲ ଦିଆଗଲା। ତେଲ ଗରମ ହେଇଗଲା ପରେ ସେଥିରେ ଡାଲଚିନି, ତେଜପତ୍ର, ଜିରା ଆଉ ଶୁଖା ଲଙ୍କାକୁ ଦେଇ ଦେଇକି ସେଥିରେ କଟା ହେଇଥିବା ପିଆଜକୁ ମଧ୍ୟ ପକାଇଦେଲି। ପିଆଜକୁ ତାପରେ ଭାଜିଲି। ଯେପର୍ଯ୍ୟନ୍ତ ପିଆଜରୁ ପାଣି ନ ବାହାରିଛି, ସେ ଯାଏଁ ମୁଁ ଭାଜିବାରେ ଲାଗିଲି। ଭଲସେ ଭାଜି ହେଇଗଲା ପରେ ଦେଖନ୍ତୁ, ତା କଲର୍ କେମିତି ଚେଞ୍ଜ ହେଇଗଲା ଆଉ ତେଲ ବାହାରି ଆସିଲା। ତାପରେ ସେଥିରେ ବଟା ମସଲା, ବଟା ମସଲାରେ ରସୁଣ, ଅଦା, ଗୋଟା ଜିରା, ଗୋଟା ଧନିଆ, ପାନମଧୁରୀ ଆଉ ସେଥିରେ କିଛି କଞ୍ଚା ଲଙ୍କା ଦେଇ ତାକୁ ବାଟି ଦେଇଥିଲି। ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡକୁ ଦେଇକି ଭଲ ଭାବରେ ଭାଜିଲି। ଯେପର୍ଯ୍ୟନ୍ତ ମସଲାରୁ ପାଣି ନ ବାହାରିଛି, ସେ ଯାଏଁ ମୁଁ ଭାଜିଲି। ଭଲସେ ଭାଜି ହେଇଗଲା ପରେ ସେଥିରେ ମାଂସ ଗୁଡ଼ିକ ପକାଇଦେଲି ଆଉ ତାକୁ ଟିକେ ଘାଣ୍ଟି ଦେଲି। ସେଥିରେ ମୁଁ ଗୋଟା ରସୁଣ ଆଉ ଆଳୁ ଟିକେ ଦେଇକି ତାକୁ ଭଲ ଭାବେ ଘାଣ୍ଟି ଦେଇକି, ତାପରେ ଜାଳ ଟିକେ କମ୍ ଦେଇକି ଚୁଲିରେ ତାକୁ ଘୋଡ଼େଇ ଦେଲି। ଧିମା ଆଞ୍ଚରେ ସେ ଯେମିତି ଭଲ ଭାବେ ପାଣି ବାହାରିବ ଆଉ ମାଂସ ଗୁଡ଼ାକ ବି ଭଲ ଭାବରେ ସିଝିବ। ଦେଖନ୍ତୁ, ପାଣି ବାହାରି ଆସିଲାଣି। ତାପରେ ଆଉ ଟିକେ ତାକୁ ଘାଣ୍ଟି ଦେଇକି ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ବର୍ତ୍ତମାନ କେମିତି ମାଂସରୁ ତେଲ ସବୁ ବାହାରି ଆସିଲାଣି। ଭଲ ଭାବେ ମାଂସଟି ସିଝି ବି ଗଲାଣି, ତା'ର ପାଣି ସବୁ ଶୁଖିଗଲାଣି। ଆଉ ତାପରେ ସେଥିରେ ମ୍ୟାଗି ମସଲା ଆଉ ପାଣି ଟିକେ ଦେଇକି କିଛି ସମୟ ଘୋଡ଼େଇ ଦେଲି। ଆଗରୁ ମୁଁ ସେଥିରେ ମିଟ୍ ମସଲା ଆଉ ଗରମ ମସଲା ଦେଇ ଦେଇଥିଲି। ବର୍ତ୍ତମାନ ଆମ ସପରିବାର ସଦସ୍ୟ ହିସାବରେ ପାତ୍ରରେ ପରସାଗଲା ମଟନ୍। ଆଜି ଆମର ପହିଲି ରଜର ସ୍ପେଶିଆଲ ହେଉଛି ମାଟିହାଣ୍ଡି ମଟନ୍। ଆମେ ତ ମଟନ୍ ଏନ୍ଜୟ କଲୁ, ଆପଣମାନେ କ'ଣ କ'ଣ ଏନ୍ଜୟ କଲେ କମେଣ୍ଟରେ କହିବେ।